ଈଶ୍ୱର ଆମ୍ଭମାନଙ୍କୁ ଭଲମନ୍ଦ ବୁଝିବାର ଜ୍ଞାନ ଦେଇଛନ୍ତି, କିନ୍ତୁ ଆଜି ଆମେ ଅନ୍ଧ ପରି ଏଇ ଜଗତର ମାୟାମୋହ ସଂସାରରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛୁ। ଆମେ ଯେପର୍ଯ୍ୟନ୍ତ ସତ୍ୟକୁ ଜାଣିନୁ, ଆମେ ଶୈତାନର ବନ୍ଧନରେ ବନ୍ଧା ଯାଇଛୁ। ଯେଉଁ ସତ୍ୟ ଆମେ ଜ୍ଞାତ ହେବା, ସେଇ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ମୃତ୍ୟୁର ନାହୁଡ଼କୁ ଭାଙ୍ଗି ସେ ତିନି ଦିନ ମଧ୍ୟରେ ଉଠିଲେ। ସେ ଆଜି ଜୀବିତ, ସେ ଆମ ସହିତ କଥା ହୋଇପାରନ୍ତି, ସାହାଯ୍ୟ କରନ୍ତି, ଉଦ୍ଧାର କରନ୍ତି, ଆଉ ଆମ ସାଥିରେ ରହନ୍ତି। ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଗଣେଶ ଏବଂ ସରସ୍ୱତୀଙ୍କ ଜ୍ଞାନ ବିଷୟରେ, ତାଙ୍କରି ବିଷୟରେ ମୁଁ ଆଜି କିଛି କହିବି, ଯାହାକି ଗଣେଶ ଏତେ ଜ୍ଞାନୀ ହୋଇଗଲେ କାହିଁକି, ଆଜି ସାରା ବିଶ୍ୱ ତାଙ୍କ ଜ୍ଞାନ ପୁରା ଯାହାକି ହାଇଲାଇଟ୍ ହୋଇଯାଇଛି। କିନ୍ତୁ ତାଙ୍କର ଯଦି ଆମେ ବ୍ୟାକ୍ଗ୍ରାଉଣ୍ଡ ଦେଖିବା, ତାଙ୍କର ପିତା ଯିଏକି ଶିବ ମାତା ପାର୍ବତୀ, ଆଉ ସେମାନେ ଟୋଟାଲ ପାଠ ପଢ଼ିନାହାନ୍ତି, ଏଜୁକେସନ୍ ଲେସ୍, ଆଉ ସେମାନେ କିପରି ଭାବରେ ନିଜ ପୁଅ ଗଣେଶଙ୍କୁ ଶିକ୍ଷା ଦେଇଥିବେ, ହୋଇପାରେ ସେ କିଛି ବାପା ମାଆଙ୍କ ଠାରୁ ସେ ତାଙ୍କର ଜ୍ଞାନ ସେ ପାଇଲେ, କିନ୍ତୁ ପାଠପଢ଼ା ପ୍ରତି ତାଙ୍କର ଟୋଟାଲ ଧ୍ୟାନ ମଧ୍ୟ ନଥିଲା। ଆଉ ମୂଷା ଯିଏକି ଅଲରେଡ଼ି ସିଏ ଆଜି ଚୋରି କରେ, ତାର ସାଥୀ ସିଏ, ତାର ବାହାନ ସିଏ, ସେ ମୂଷା ଉପରେ ସେ ଯିବା ଆସିବା କରୁଥିଲେ। କିନ୍ତୁ ଆଜି ଆମେ ଆଉ ମୂଷା ଆମେ ୟୁଜ୍ କରୁନାହୁଁ, ଆମେ ୟୁଜ୍ କରୁଛୁ ବାଇକ୍, ଏରୋପ୍ଲେନ୍, ଆଉ ବିଭିନ୍ନ ପ୍ରକାର ଆମେ ସିପ୍ ମଧ୍ୟ ୟୁଜ୍ କରୁଛୁ। ଆମ ପାଖରେ ତଥାପି ଆଜି ଏତେ ଗୁଡ଼ିଏ ଜିନିଷ ଅଛି, ତାଙ୍କଠୁ ଆମେ ବଳକା ହେଇଯାଇଛୁ, ଆମେ ଚାହାସ କରିପାରୁଛୁ, କିନ୍ତୁ ଆଜି ଆମେ ସେହି ଅନ୍ଧବିଶ୍ୱାସରେ ବୁଡ଼ି ଯାଉଛୁ। ଆଉ ଗୋଟେ ବିଷୟ ଦେଖନ୍ତୁ, ସରସ୍ୱତୀ ଫୁଲରେ ତାର ତାଜମହଲ, ପାଣି ତାର ଘର, କିନ୍ତୁ ଆଜି ଆମେ ଚିନ୍ତା କରୁଛୁ, ଆଜି ମଧ୍ୟ ତାଙ୍କୁ ମଧ୍ୟ ଆମେ ପୂଜା କରୁଛୁ, କିନ୍ତୁ ଆଜି ଆମେ କୋଠା ଘରେ ରହୁଛୁ, ଆପାର୍ଟମେଣ୍ଟ ଗୁଡ଼ାକରେ ରହୁଛୁ, ଆଉ ବଡ଼ ବଡ଼ ବିଲ୍ଡିଂରେ ରହୁଛୁ। ଆମେ ଜାଣିବା ଦରକାର ଏଇ ଅନ୍ଧବିଶ୍ୱାସ ଆମ ଦିମାଗକୁ ସମ୍ପୂର୍ଣ୍ଣ ଗ୍ରାସ କରିଛି, ଆମର ମାଇଣ୍ଡକୁ ସେ ଡାଇଭର୍ଟ କରିଦେଇଛି। ସତ କହିବାକୁ ଗଲେ ସେମାନଙ୍କର ଏଜୁକେସନ୍ କିଛି ନଥିଲା। ଯଦି ଆମେ ଚିନ୍ତା କରିବା, 100 ବର୍ଷ ପୂର୍ବରୁ ଯେଉଁମାନେ ପାଠ ପଢ଼ିଥିଲେ, ଯେଉଁମାନେ କି ପ୍ରଥମ କ୍ଲାସ୍ ଦ୍ୱିତୀୟ କ୍ଲାସ୍ ପଢ଼ିଥିଲେ, କିନ୍ତୁ ଏହି କଥା ଯେତେବେଳେ ଆମେ ଚିନ୍ତା କରୁଛୁ ଏଇ ଗଣେଶ ଏବଂ ସରସ୍ୱତୀଙ୍କ ବିଷୟରେ, ଏହା 1000 ବର୍ଷ ତଳର କଥା ହୋଇପାରେ। ସେତେବେଳେ ତ କୌଣସି ମାଷ୍ଟର ମଧ୍ୟ ନଥାନ୍ତି, ତାହେଲେ ଏମାନେ ଏଜୁକେସନ୍ ବା ଜ୍ଞାନ ପାଇଲେ କେଉଁଠୁ, ଯାହାକି ନିଜର ପିତାମାତାଙ୍କ ଠାରୁ ଯାହାକି ଶିଖିଥିଲେ ସେମାନେ, ତାହା ସେମାନେ ୟୁଜ୍ କରୁଥିଲେ, ତାହା ଥିଲା ସାଧାରଣ। କିନ୍ତୁ ଆମେ ଆଜି ହାଇଲାଇଟ୍ କରୁଛୁ, ଆମେ ଆଜି ଜୋର ଜବରଦସ୍ତ, ମାନେ କି ଯାହା କହିବାକୁ ଗଲେ, ଆମେ ଆଜି ସୋସିଆଲରେ ଆଉ ଆମର ପ୍ରତ୍ୟେକ ଜାଗାରେ ଆମେ ବାଧ୍ୟତା ଭାବରେ ଆଜି ଆମେ ଏଇ କାର୍ଯ୍ୟକାରୀ କରୁଛୁ। କିନ୍ତୁ ଆମେ ଜାଣିବା ଦରକାର ସେସବୁ କିଛି ଏଜୁକେସନ୍ ନଥିଲା, କିନ୍ତୁ ଆଜିକାଲି ଆମେ ଯେଉଁ ପାଠ ପଢ଼ୁଛୁ, ଜ୍ଞାନ ଅର୍ଜନ କରୁଛୁ, ଆମର ମାଷ୍ଟରମାନେ ଅଛନ୍ତି, ତାଙ୍କଠୁ ଯାହା ପାଇଛୁ, ଆମଠାରୁ ସେ କିଛି ଅଧିକ ତାଙ୍କ ପାଖରେ କୌଣସି ଜ୍ଞାନ ନଥିଲା। ଯଦି ଆମେ ଏହି ବିଷୟ ଜାଣିବାକୁ ଚାହୁଁ, ତାହେଲେ ଆମେ ସତ୍ୟକୁ ଜ୍ଞାତ ହେବା ଦରକାର। ଆଜି ଯେ ଅନ୍ଧବିଶ୍ୱାସ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ପୁରା ଆମ ଅନ୍ଧ କରିଦେଇଛି, ଆମେ ସବୁ ଦେଖୁଛୁ କିନ୍ତୁ ଆମେ ଜାଣିପାରୁନୁ, ଆମେ ସତ୍ୟକୁ ଏପର୍ଯ୍ୟନ୍ତ ବୁଝିପାରିବୁ। ଯେଉଁ ସତ୍ୟ ଆମ୍ଭମାନଙ୍କ ପାଖକୁ ଆସିବ, ଆମର ଅନ୍ଧକାର ଆଲୋକ ହୋଇଯିବ, ଆମେ ସମ୍ପୂର୍ଣ୍ଣ ବଦଳିଯିବା। ଆମେ ଯେତେବେଳେ ବଦଳିଯିବା, ଆମ ହୃଦୟ ମଧ୍ୟରେ ସେହି ଯୀଶୁ ବାସ କରିବେ, ଯେଉଁ ଈଶ୍ୱର ଆଲୋକ ଅଟନ୍ତି, ଆଉ ସେ ଆମମାନଙ୍କୁ ସେହି ଯୋଜନା କରିଥିବା ସ୍ଥାନ ସ୍ୱର୍ଗପୁରକୁ ସେ ନେଇଯିବେ। ଏ ବିଷୟରେ ଆପଣମାନେ କେବେ ଚିନ୍ତା କରିଛନ୍ତି, ଯେଉଁ ପରମେଶ୍ୱର ଆପଣମାନଙ୍କୁ ଏ ଜଗତ ମଧ୍ୟରେ ପଠାଇଛନ୍ତି, ଯେତେବେଳେ ଆପଣମାନେ ଅନ୍ଧବିଶ୍ୱାସରେ ଘୁରି ବୁଲୁଛନ୍ତି,